ରାଜା ନା ତୁ କଣ ଯାଇଥିଲୁ ଏତେ ଦିନ ହେଲା ମତେ ଛାଡି କଣ ଯାଇଥିଲୁ ମୋ ବାପା ପାଇଁ ଆସିନଥିଲୁ ପାଗିଲ ଟା ନା କଣ? ତୁ ଆସୁନା ମୁଁ ଜମା ତୋତେ ଛାଡିବିନି ତୋତେ ଛାଡିବିନି ମୁଁ ଆରେ ଇଏ ରାଜା, ଆରେ ମୁଁ ରୋହିତ। ନା ନା ତୁ ମୋ ରାଜା ମୁଁ ଛାଡିବିନି ତୋତେ ଆରେ କହିଲି ବା ଛାଡ ମତେ। ନା ଛାଡିବିନି ଛାଡିବିନି ମୁଁ ପା- ତୋତେ ଛାଡିବିନି ମୁଁ ତୋତେ ଛାଡିବିନି ମୁଁ ଛାଡ ମତେ। କଣ ରୋହିତ ବାବୁ, ଏମିତି ଠେଲାପେଲା କରିବାର କାରଣ କଣ? ଦେଖୁନାହାନ୍ତି ପଛରୁ ଆସିକି ଭିଡି ପକଉଛି ପାଗଳି ଗୋଟିକାର। ରାଜା କିଏ? ଆଉ ସେ ରାଜା ରାଜା କହି ମତେ କାହିଁ ଧରି ପକେଇଲା? ରାଜା ସେ ଗୋଟେ ଲମ୍ବା କାହାଣୀ। ମଧୁପୁର ବୋଲି ଗୋଟେ ଛୋଟ ଗାଁ ଥିଲା। ସେ ଗାଁରେ ରାଜା ଆଉ ରାଣୀ ଜଣେ ଜଣଙ୍କୁ ବହୁତ ଭଲ ପାଉଥିଲେ। ସମୟ ଆସିଲା, ସବୁ କିଛି ବଦଳିଗଲା। ଆସନ୍ତୁ ନା ଆମ କାହାଣୀ ଉପରେ ଟିକେ ନଜର ପକାଇବା। ରାଣୀ ହଁ ମା ସକାଳୁ ସକାଳୁ କୁଆଡେ ବାହାରିଲୁ କିରେ ମା? ଏଇ ସୋନାଲି ଘରକୁ ଆମେ ଟିକେ ବୁଲିବାକୁ ଯିବୁ ତ ସେଥିପାଇଁ। ହଉ ହଉ ସଞ୍ଜ ହେବା ପୂର୍ବରୁ ଫେରି ଆସିବୁ। ହଁ ମା ମୁଁ ଆସୁଛି। ଆବେ ଦେଖ ଦେଖ ସାଙ୍ଗ ରାନୀ, ଦେଖ ସାଙ୍ଗ ଏମିତିକା ସୁଯୋଗ ଆଉ କେବେ ମିଳିବନି। ଆବେ ଚାହିଁଛୁ କଣ, ଯାଉନୁ ଯାଉନୁ ରେ। ସାଙ୍ଗ ଯାହା ହଉ ଏତେ ଦିନ ପରେ ତାକୁ ତୁ ଛୁଇଁ ପାରିଲୁ। ଆରେ ଆମ ଟକାର ମନ ଆଜି କନ କନ, ଆଜି ପୁରା ପାଟି ତ ତରଫରୁ ଆଉ କଣ। ଆରେ ବାପରେ ବା, ଏତେ ରାଗ କାହା ଉପରେ କିଲୋ? ତୋର କଣ ଗଲା? ତୁ ଏଠି ବସି ଗୀତରେ ଧ୍ୟାନ ଦେ, ମୋ କଥା କାଇଁ ବୁଝିବୁ? ଆରେ କଣ ହେଇଛି କହିଲେ ତ ଜାଣିବି ନା। ତୁ ସେ ସାଙ୍ଗ ମତେ ପୁଣି ହଇରାଣ କଲା। କିଏ? ରାହୁଲ? ଆରେ ତୁ ତ ଜାଣିଛୁ ସେ କୋଉ ଟାଇପ ର ପିଲା, ତାପରେ ବି। କୋଉ ଟାଇପ ପିଲା? ଆଚ୍ଛା ହଉ, ସେ କଣ କଲା କହିଲୁ? ମୁଁ ଖେଳୁଥିଲି ଭୁଲରେ ତାକୁ ଧରି ପକେଇଲି ଆଉ ସିଏ ମତେ ଛୀ! ଏହି କଥା। ତୁ ଖାଲି ଏମିତି ହସୁଥା। ତୋ ଦ୍ୱାରା କିଛି ହେଇପାରିବନି। ମୋ କଥା ମୁଁ ବୁଝିବି ହେଲା, ମୁଁ ଯାଉଛି। ଆରେ ଶୁଣ ତ। ଆଚ୍ଛା ବାବା ସରି। ଆରେ ମୁଁ ଗୋଟେ ବଢିଆ ଗୀତଟେ କମ୍ପୋଜ କରିଛି, ଶୁଣିବୁ?
राजा भाई समय चिट्ठी आसी चिट्ठी अच्छा हौ तू जा फाइनाली तू मत छाड़ी चली जीव ना तो ମୁଁ କ'ଣ ସବୁଦିନ ପାଇଁ ଯାଉଛି ନା କ'ଣ ଏଇ ଭୁବନେଶ୍ୱର ଯିବି କିଛି ଦିନ ପରେ ପଳେଇ ଆସିବି ଜାଣିଛୁ ତ କେତେ କଷ୍ଟରେ ମୋତେ କାମଟା ମିଳିଛି ଆରେ 10 ଦିନର ତ କଥା ତାପରେ ମୁଁ ତୋ ପାଖରେ ବୁଝିପାରିଲୁ 10 दिन में तोते छाड़ी केमती रही छे नगले हुंतानी ଆଲୋ ପାଗେଳି ତୁ ଯଦି ଏମିତି ହବୁ ମୁଁ କାହାକୁ କହିବି କହିଲୁ ତୁ ଜାଣିଛୁ ଏଇଟା ମୋ ଡ୍ରିମ୍ ଫାଇନାଲ ସତ ହେବା ପାଇଁ ଯାଉଛି ପ୍ଲିଜ୍ ଯିବାକୁ ଦେ ନା ପ୍ଲିଜ୍ ठीक अच्छे ସେଇଥିପାଇଁ ମୁଁ ତତେ କିଛି କହୁନଥିଲି ଆରେ କ'ଣ ଚାହୁଁଛୁ ମୁଁ ଯିବିନି ତ ଓ ହେଲା ମୁଁ ଯିବିନି ଏବେ ଖୁସି अरे ना सेମିତି नुह मु जदि तोते आज न छाड़े ताले मु स्वार्थपर हो तू जा हेले शीघ्र फेरी आस तू आसला परे मु तोते मो पाखरु कुआडे भी छाड़ीबी ଆରେ ଏପଟେ ଯିବାକୁ କହୁଛୁ ସେପଟେ କାନ୍ଦୁଛୁ ନା ଆରେ ବାବା ମୁଁ ତ କହିଲି ପଳେଇ ଆସିବି ମୋ ଧନଟା ବା ମୋ ସୁନାଟା ବା ହସି ଦେ ପ୍ଲିଜ୍ ହସି ଦେ ଆରେ ସାଙ୍ଗ କେତେବେଳେ ଆସିଲୁ ରେ ଏଇ ସାଙ୍ଗ ଆସି ପହଞ୍ଚିଲି ଆଉ ତୋ ଗୀତ କମ୍ପୋଜ କେମିତି ହେଲା କ'ଣ କହିବି ସାଙ୍ଗ ବହୁତ ବଢିଆ ଆଉ ଶୁଣ ମୁଁ ଆସୁଛି ହଁ ଶୁଣ ରାନୀ ତତେ ଅପେକ୍ଷା କରିଛି ପରେ ଶୀଘ୍ର ଦେଖା କରିକି ଯିବି ଆରେ ଭାଇ ମୁଁ ବି 10 ଦିନ ଦେଖା କରିନି ହେଲା ହଉ ମୁଁ ଆସୁଛି ଲେଟ୍ ହେଲାଣି ହଁ ସନ୍ଧ୍ୟାରେ ଦେଖା ହବା रानी तू केतळे आसिलो तो मुंड रक्त बाचे कोन होई जे से किसी नहीं आसला बेले तू छाड़ से कथा केमती अछि बस तो अपेक्षा रे थिली अच्छा रानी तू मते सतरे मिस करथिलु एमिति को गोटे समय नहीं जोतरे मु तते मिस करनथि एबे तो आसी जाइतु ने मु तते कुआडे भी छाड़ीबेनी आज तो कोडे जाऊ मु गोटे संग तते गोटे कथा पचारिबी कोन तू तो देखिया को बहुत सुंदर आ एमतिर भी तो पछे बहुत पिला पड़छन ता परे भी तू मते भल पाउ रानी सॉरी बाबा सॉरी अरे सुन तो कहली तो सॉरी जानिछु राजा तको तो भल पाइबा चेहरा किंबा टंका पैसा तो हुए कि सुंदर असुंदर देख करा जाए बस ठीक है हेले भल पाइबा जति सत होता ना ताले गोटे खराब मनीष को भी भल बाट को आनी हेबे हेले आजिकल का पुओ झियो माने समस्ते सुंदर पछरे पागल हेले सतर कौन भल पाइबा सुंदरता रही मत कहीं सेमती लगुन हेले मो पाई निजको बदलैबा किछि भी दरकार नहीं बस मो सहित के चिटिंग करिबे आ
ଆଉ ଯଦି କେବେ କୋଉ ଝିଅକୁ ଭଲ ପାଉନା ମତେ କହିଦେ, ମୁଁ ଆପେ ଆପେ ତୋ ଜୀବନରୁ ଦୂରେଇ ଯିବି। ବାସ୍ ବଞ୍ଚିବି କି ନାହିଁ ଜାଣିନି। गोटे जाबड़ा देवी साइज हो बुझिलु 10 दिन हे कुआर जाई कि नहीं ये प्रवचन देवा स्टार्ट हो गले नहीं ओ चल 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 ସେଟା ତ ଭିଡ଼ ନାହିଁ ସେ ଲୋକ अरे को मधुआ फदुआ मते गाड़ी फाड़ी बाड़ी देछि ना को चल चल हम जीवा चल ମାନେ ଏମିତି କେମିତି ପଳେଇବେ ତୁ ମୋ ସାଙ୍ଗେ ଦେଖିଲ अरे सेठी तो लोक अछंती हमें बोले पुणी कोनटा करबा ଆଚ୍ଛା ଆମେ ଯଦି ସମସ୍ତଙ୍କୁ ଭଳି ଭାବିବା କେମିତି ହବ କହିଲେ ଆମେ ଯଦି ଭାବିବା ଆମେ ତାକୁ ହେଲ୍ପ କରିବାନି ଆମ କଥା ହଉଛି ସେ ଲୋକଟା ନୁହେଁ ତମେ ଟିକେ ହେଲ୍ପ କରିଦବ ଏ ଅସମ୍ଭବ କଣ अच्छा हो मैडम चलंत एबे तो मो भितर आउ केही आसीबेनी आ जी भी थिला ताकू मु सब दिन पई रास्ता रु फटई देछि तमने तू हां मु ए सुन से राजा रानी को नहीं बहुत स्वप्न देखुछि रानी केवल मोर केवल मोर ए टंका ने आ सब दिन पई राजा को मो रास्ता रु फटई दे किसी बुझी पाइलु ताकू टंका दे आपण व्यस्त हूँ सार आपण काम हो गला बोली जानते मत कहीं बचे रखिछु मारिदे मते तोते केमती मारदेवी तोते मारदेले तो सब किछि सरी जीवो आ ता छड़ा एते भलो पाउची माने मु कोन तोते मारी पारिबी ना असु अरे सेमिति कोन छाड़ देबी एते कष्ट रे तोते भलो पाउची माने तोते कोन मु छाड़ी पारिबी मो कथा रे थोड़े राजी हो जा तोते जम्मा छाड़ी पारिबी प्लीज मैम प्लीज प्लीज कुछ कर लो
ନାଇଁ ରେ ମୋ ପାଖକୁ ଆସିନା କହୁଛି ତା ପରଠୁ ୟାର ଅବସ୍ଥା ଏମିତି ହୋଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆଜିଠୁ ଆ ଦାୟିତ୍ୱ ମୁଁ ନେଉଛି। ସତରେ ଏ ପ୍ରେମ ନା ବହୁତ ବଡ଼ ଅଜବ। ପ୍ରେମ କାହା ପାଇଁ ପୂଜା ତ କାହା ପାଇଁ ତପସ୍ୟା। ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ସମସ୍ତଙ୍କ ପ୍ରେମରେ ସଫଳତା ନଥାଏ। ସଚ୍ଚା ପ୍ରେମ କରୁଥିବା ପ୍ରେମୀ କେବେ ତା ପ୍ରେମକୁ ଅବମାନନା କରେନି, କାରଣ ସେ ଯାହାକୁ ପ୍ରେମ କରେ ନା ସେମିତି ତା ପାଇଁ ବଞ୍ଚିବାକୁ ଚେଷ୍ଟା କରେ, ଆଉ ତାର ସ୍ମୃତି ସବୁକୁ ନେଇ ସାରା ଜୀବନ ବଞ୍ଚେ। ଆଶା କରୁଛି ଏ କାହାଣୀଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।